କ'ଣ ମୁଁ ଜ୍ଞାନରଞ୍ଜନ ପାଢ଼ୀ ମୋର ସାହିତ୍ୟ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ବନ୍ଧୁ କ'ଣ ଏହି ଚ୍ୟାନେଲରେ ମୁଁ ଅନେକ ସାହିତ୍ୟ ଭିତ୍ତିକ ଆଲୋଚନା ଆପଣଙ୍କ ନିକଟକୁ ଆଣିବି ଆଶା କରେ ତାହା ଆପଣଙ୍କ ଅଶେଷ କାମରେ ଲାଗିବ ବନ୍ଧୁ କ'ଣ ଏହାକୁ ଆଗେଇ ନେବା ପାଇଁ ଆପଣମାନଙ୍କର ସାହାଯ୍ୟ ଏକାନ୍ତ କାମ୍ୟ ତେଣୁ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେତେବେଳେ ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼୍ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ତାହା ଆପଣଙ୍କ କାମରେ ଆସିବ ବୋଲି ଆଶା ଆଉ ବିଶ୍ୱାସ ବନ୍ଧୁଗଣ ମୋର ଚ୍ୟାନେଲଟିର ନାମ ପ୍ରଗତି ପଥେ ଓଡ଼ିଆ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଜି ଆମେ ଯେଉଁ ଆଲୋଚନା ରଖିଛେ ନବମ ଶ୍ରେଣୀ ସାହିତ୍ୟ ବହିର ପତାକା ଉତ୍ତୋଳନ ପତାକା ଉତ୍ତୋଳନକୁ ଆମେ ପାଠ୍ୟକ୍ରମରେ ଆଜି ଗ୍ରହଣ କରିଛନ୍ତି ଯାହାକି ଆମର ବି ଏସ୍ ଇ ଓ ସିବିଏସ୍ଇ ଶିକ୍ଷା ପଢ଼ାଯାଉଛି ତେଣୁ ପ୍ରଥମେ ଆମେ ପତାକା ଉତ୍ତୋଳନ ଗଳ୍ପ ଜାଣିବା ପୂର୍ବରୁ ପ୍ରଥମେ ଗାଳ୍ପିକଙ୍କ ସମ୍ପର୍କରେ ଆମେ ସମ୍ୟକ୍ ଅବଗତ ହେବା ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଅସାମାନ୍ୟ ପ୍ରତିଭା ନିଜର ଅସାଧାରଣ ଜ୍ଞାନ ବିବେକ ବୁଦ୍ଧି ସୃଷ୍ଟିଶୀଳତା ତଥା ଅଦମ୍ୟ ପ୍ରଚେଷ୍ଟା ବଳରେ ସାହିତ୍ୟ ଜଗତରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ମାନବ ଜୀବନ ଉପରେ ବହୁ ପରୀକ୍ଷା ନିରୀକ୍ଷା କରି ଜୀବନର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଛନ୍ତି ଆଉ ସେଥିରେ ମଧ୍ୟ ସେ ବିଶେଷ ଭାବରେ ସଫଳ ହୋଇଛନ୍ତି ଶ୍ରୀ ମହାନ୍ତିଙ୍କର ଗଳ୍ପର ପରିସୀମା ବୌଦ୍ଧ ଯୁଗର ଘଟଣା ଠାରୁ ଆରମ୍ଭ କରି ଆଧୁନିକ ମଣିଷର ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ ସେ ତାଙ୍କର ଲେଖନୀରେ ପ୍ରତିଟି କଥାକୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି ଉଣେଇଶହ କୋଡ଼ିଏରୁ ଉଣେଇଶହ ଏକାନବେ ପର୍ଯ୍ୟନ୍ତ ତାଙ୍କ ସାଧନାର ପଥ ଅବ୍ୟାହତି ରହିଛି ଶ୍ରୀ ମହାନ୍ତି କେବଳ ଯେ ଗଳ୍ପ ଜଗତରେ ନିଜର ପରାକାଷ୍ଠ ଦେଖାଇଛନ୍ତି ତାହା ନୁହେଁ ସେ ଓଡ଼ିଆ ସାହିତ୍ୟର ସବୁ ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ସର୍ବୋପରି ପ୍ରବନ୍ଧ କ୍ଷେତ୍ରରେ ଆଲୋଚନା କ୍ଷେତ୍ରରେ ନାଟକ ଉପନ୍ୟାସ ଭ୍ରମଣ କାହାଣୀ ଆଦି ଲେଖି ସେ ନିଜର ଅପୂର୍ବ ପରାକାଷ୍ଠା ଦେଖାଇଛନ୍ତି ଯାହା ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଉଚ୍ଚ ସମ୍ମାନ ମିଳିଛି ତାଙ୍କର ବହୁଚର୍ଚ୍ଚିତ ନାଟକ ଗୁଡ଼ିକ ମଧ୍ୟରେ କୃଷ୍ଣ ଚୂଡ଼ା ରୁଟି ଓ ଚନ୍ଦ୍ର ସବୁଜ ପତ୍ର ଓ ଧୂସର ଗୋଲାପ ମହାନଗରୀର ରାତ୍ରି ମରାଳର ମୃତ୍ୟୁ ଓ କାଲକାଟା ଆଦି ପ୍ରଧାନ ନାଟ୍ୟ ପୁସ୍ତକ ତାହା ଛଡ଼ା ସେ ମଧ୍ୟ ଉପନ୍ୟାସ କ୍ଷେତ୍ରରେ ନିଜର ବିଶେଷ ପାରଙ୍ଗମତା ଦେଖାଇଛନ୍ତି ଶ୍ରୀଯୁକ୍ତ ମହାନ୍ତି ଉପନ୍ୟାସ ରଚନା କ୍ଷେତ୍ରରେ ନିଜର ସିଦ୍ଧହସ୍ତତା ପ୍ରତିପାଦନ କରିଛନ୍ତି ବଧୁଅ ପ୍ରିୟା ଅନ୍ଧ ଦିଗନ୍ତ ଶତାବ୍ଦୀର ସୂର୍ଯ୍ୟ ନୀଳ ଶୈଳ ନୀଳାଦ୍ରି ବିଜୟ ଇତ୍ୟାଦି ତାଙ୍କର ଶ୍ରେଷ୍ଠ ଉପନ୍ୟାସ ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି ଶତାବ୍ଦୀର ସୂର୍ଯ୍ୟ ଓ କୁଳବୁଦ୍ଧ ତାଙ୍କର ଦୁଇଟି ଚରିତୋପନ୍ୟାସ କୂଳବୁଦ୍ଧ ଚରିତୋପନ୍ୟାସ ପାଇଁ ସେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ପାଇଛନ୍ତି ଶ୍ରୀ ସୁରେନ୍ଦ୍ର ମହାନ୍ତି ମଧ୍ୟ ସାମାଜିକ ସାମ୍ବାଦିକତା କ୍ଷେତ୍ରରେ ନିଜର ଅପୂର୍ବ ପରାକାଷ୍ଠା ଦେଖାଇ ଯାଇଛନ୍ତି ଯେ ବନ୍ଧୁଗଣ ଆମେ ଯେଉଁ ଗଳ୍ପ ଆଲୋଚନା କରିବା ସେ ଗଳ୍ପ ଓଡ଼ିଶାରେ ଘରେ ଘରେ ପରିଚିତ ସେ ଗଳ୍ପର ସାମାଜିକ ଆବେଦନ ରହିଛି ସେ ଗଳ୍ପ ଜନପ୍ରିୟ ଗଳ୍ପ ଯେ ଏହି ଗଳ୍ପରେ ଶ୍ରୀଯୁକ୍ତ ମହାନ୍ତି ସ୍ଵାଧୀନତା ମଣିଷର ଜନ୍ମଗତ ଅଧିକାର ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଏହି ବାର୍ତ୍ତାଟିକୁ ସେ ଏହି ପତାକା ଉତ୍ତୋଳନ ଗଳ୍ପ ମାଧ୍ୟମରେ ପାଠକ ସମାଜକୁ ଅତି ସୁନ୍ଦର ଭାବରେ ଭେଟି ଦେଇଛନ୍ତି ଗାଳ୍ପିକଙ୍କର ବର୍ଣ୍ଣନା ଚାତୁରୀ ଅତି ଉଚ୍ଚ କୋଟୀର ଏହି ଗଳ୍ପଟି ପତାକା ଉତ୍ତୋଳନ ଗଳ୍ପଟି ଏକ ପାରିବାରିକ ଗଳ୍ପ ଯେଉଁ ଗଳ୍ପରେ ବିଶେଷ ଚରିତ୍ରର ଉପସ୍ଥାପନ କରାଯାଇନାହିଁ ଗଳ୍ପଟି ସୋମନାଥ ମହାପାତ୍ର ଅରୁଣ ଅପର୍ଣ୍ଣା ବିଜୟ ହେମମାଳା ବ୍ରିଟିଶ ସାହେବ ଆଦି କେତୋଟି ଚରିତ୍ରକୁ ନେଇ ଗଳ୍ପଟି ଗତିଶୀଳ ଗଳ୍ପର ମୁଖ୍ୟ ନାୟକ ହେଉଛନ୍ତି ଶ୍ରୀଯୁକ୍ତ ସୋମନାଥ ମହାପାତ୍ର ଯିଏକି ବ୍ରିଟିଶ ମାନଙ୍କ ନିକଟରେ ଏକାନ୍ତ ଅନୁଗତ୍ୟ କର୍ମଚାରୀ ଭାବରେ ନିଜର ଅପୂର୍ବ ପରାକାଷ୍ଠା ଦେଖାଇଛନ୍ତି ଜୀବନର ସବୁ ପରିସ୍ଥିତିର ସାମ୍ନା କଲେ ମଧ୍ୟ କେବେ ତାଙ୍କ ଚରିତ୍ରରେ ପରିବର୍ତ୍ତନ ଆସିନାହିଁ ଗଳ୍ପର ଆରମ୍ଭରୁ ଶେଷ ଯାଏ ଏକ ଆଦର୍ଶ ଚରିତ୍ର ଭାବରେ ଦଣ୍ଡାୟମାନେ ହୋଇଛନ୍ତି ଯଦିଓ ସିଏ ଭାରତୀୟମାନଙ୍କ ବିପକ୍ଷରେ ଅଛନ୍ତି ତଥାପି ତାଙ୍କ ଚରିତ୍ରରେ କେବେ ପରିବର୍ତ୍ତନ ଆସିନାହିଁ ଯାହା ଗାଳ୍ପିକଙ୍କର ବର୍ଣ୍ଣନାର ଚିତ୍ର ଅତ୍ୟନ୍ତ ଭାବଦୀପକ ଅରୁଣ ହେଉଛନ୍ତି ସୋମନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଅପର୍ଣ୍ଣା ଅରୁଣଙ୍କର ଧର୍ମପତ୍ନୀ ହେମମାଳା ହେଉଛନ୍ତି ସୋମନାଥ ମହାପାତ୍ରଙ୍କର ଧର୍ମପତ୍ନୀ ଏବଂ ଅରୁଣଙ୍କର ପୁତ୍ର ହେଉଛନ୍ତି ବିଜୟ ଗଳ୍ପଟି ଏହି କେତୋଟି ଚରିତ୍ରକୁ ନେଇ ଗତିଶୀଳ ଗଳ୍ପଟିକୁ ପାରିବାରିକ ଗଳ୍ପ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏହି ଗଳ୍ପରେ ଶ୍ରୀଯୁକ୍ତ ମହାନ୍ତି ପାଠକଙ୍କୁ କିଛି ନୂତନ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ଦେଶକୁ କିପରି ପରାଧୀନତାରୁ ମୁକ୍ତି କରିବା ପାଇଁ ଗୋଟିଏ ପରିବାରରେ କିପରି ସଂଘର୍ଷ ଦେଖାଦେଇଛି ତାହାକୁ ସେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଏବେ ଆସନ୍ତୁ ଏବେ ଆସନ୍ତୁ ବନ୍ଧୁଗଣ ଆମେ ଗଳ୍ପର ପରିଧିକୁ ପ୍ରବେଶ କରିବା ଆଉ ଗଳ୍ପକୁ ଆମେ କ'ଣ କରିବା ନା ଟିକେ ଅବଲୋକନ କରିବା ଗଳ୍ପଟି ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ଚଉଦ ତାରିଖର କଥା ଦେଶ ସ୍ୱାଧୀନତା ପାଇବାର ଅବ୍ୟବହିତ ପୂର୍ବରୁ ଏ ଗଳ୍ପଟିକୁ ଶ୍ରୀଯୁକ୍ତ ମହାନ୍ତି ଅତି ସୁନ୍ଦର ଭାବରେ ଅତି ସାବଳୀୟ ଭାବରେ ଗଳ୍ପଟିକୁ ବର୍ଣ୍ଣନା କରିଛନ୍ତି ଯେ ଗଳ୍ପର ଯେଉଁ ସାମାଜିକ ଆବେଦନ ରହିଛି ଅତି ଉଚ୍ଚକୋଟୀର ତେଣୁ ଏ ଗଳ୍ପରେ କ'ଣ କରୁଛି ଯେ ସୋମନାଥ ମହାପାତ୍ର ହେଉଛନ୍ତି ଜଣେ ଆଇପି ରିଟାୟାର୍ଡ଼ ଯିଏକି ଇଂରେଜମାନଙ୍କ ପାଖରେ ନିଜର ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ ଇଂରେଜମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ବ୍ରିଟିଶ ସରକାରଙ୍କର ସେ ଏକାନ୍ତ ବିଶ୍ୱସ୍ତ ଥିଲେ ତାଙ୍କ କର୍ମରେ ନିଷ୍ଠା ଓ ସମର୍ପଣ ଭାବ ଥିବାରୁ ବ୍ରିଟିଶରମାନେ ତାଙ୍କୁ ବହୁତ ଆଦର କରୁଥିଲେ ଏବଂ ଉପାଧି ପରେ ଉପାଧି ତାଙ୍କୁ ଦେଇ ଚାଲିଥିଲେ ସେ ସୋମନାଥ ମହାପାତ୍ର ବ୍ରିଟିଶ ସରକାରଙ୍କ ଅଧୀନରେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ ହେଲେ ସେ ସି ବିଇ ଓ ବିଇ କେସିଆଇ ଆଦି ଉପାଧିରେ ତାଙ୍କୁ ଇଂରେଜ ସରକାର ଭୂଷିତ କରିଥିଲେ ସେହି ବାହାଦୁର ସୋମନାଥ ମହାପାତ୍ରଙ୍କ ଆଖିରେ ସେଦିନ ଛାଇ ନିଦ ଲାଗି ଆସିଛି ଯାହାକି ଗଳ୍ପର ଆରମ୍ଭ ସେତେବେଳକୁ ସମୟ ପ୍ରାୟ ରାତି ବାରଟା ସୋମନାଥ ମହାପାତ୍ରଙ୍କ ବାସଭବନର ସମ୍ମୁଖ ଭାଗରେ ସମ୍ମୁଖ ରାସ୍ତାରେ ଏକ ବିରାଟ ପଟୁଆ ପଟୁଆର ସ୍ୱାଧୀନ ଭାରତ କି ଜୟ ସ୍ୱାଧୀନ ଭାରତ କି ଜୟ ସ୍ଲୋଗାନ ଦେଇ ଅସହଯୋଗୀମାନେ ଆଗକୁ ଆଗକୁ ଚାଲିଛନ୍ତି ସେହି ସମୟରେ ଅସହଯୋଗୀମାନେ ଶଙ୍ଖ ଘଣ୍ଟା ଓ ହୁଳହୁଳି ଦେଇ ଚାଲିଛନ୍ତି ସମସ୍ତଙ୍କ ମନରେ ସେହି ସ୍ୱପ୍ନ ଆମେ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ଆମ ମାତୃମାକୁ ଆମେ ପରାଧୀନରୁ ମୁକ୍ତି ଦେବା ଯେଉଁ ପଟୁଆର ଯାଉଥିଲା ସେହି ପଟୁଆରର ପୁରୋଧା ଥିଲେ ସୋମନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ ସେତେବେଳେ ସୋମନାଥଙ୍କୁ ଛାଇ ନିଦ ଲାଗି ଆସିଛି ବାହାରର ଏ କୋଳାହଳରେ ସେ ଆଉ ଶୋଇପାରିଲେ ନାହିଁ ସେ ବିଛଣା ଛାଡ଼ି ଘରେ ଥିବା ସମସ୍ତ ଝରକାକୁ ଗୋଟି ଗୋଟି କରି ବନ୍ଦ କଲେ બંધ કલે કોણ હબ્દર લહરી જેમીતી જેમતી ત્ણકુ આસી બ્રત કરુસી સુમરાત મહાપત્ર બળ વિચળે પી ઘર ઝરકાુ સબુ ખોલી દ ખોલિકી બાુ દેખલે એક વિરાટ પતુઆર સ્લોગા ચાલી છે જે ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଧରି ଜୟ ସ୍ୱାଧୀନ ଭାରତ କି ଜୟ ଜୟ ବନ୍ଦେ ମା ତାରମ୍ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ପଟୁଆର ଆଗେଇ ଚାଲିଛନ୍ତି ଆଉ ସୋମନାଥ ମହାପାତ୍ର ଦେଖିଛନ୍ତି ସେ ପଟୁଆରର ଅଗ୍ରଣୀ ଥିଲେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ ଯିଏକି ବିଜୟ ସୋମନାଥ ମହାପାତ୍ରଙ୍କର ନାତି ସେ ସୋମନାଥ ମହାପାତ୍ରଙ୍କ ନାତି ବିଜୟର ହାତରେ ଏକ ବିରାଟ ତିରଙ୍ଗା ପତାକା ଏହା ସୋମନାଥ ମହାପାତ୍ରଙ୍କୁ ବଡ଼ ବିଚଳିତ କରୁଥାଏ ଯେ ସୋମନାଥ ମହାପାତ୍ର ଭାରତୀୟ ହେଲେ ମଧ୍ୟ ସେ ଇଂରେଜମାନଙ୍କ ବଚସ୍କର ଥିଲେ ଇଂରେଜମାନଙ୍କର ସମସ୍ତ କଥାକୁ ସେ ଆଜ୍ଞାକୁ ଅବଦାନ ପରି ପାଳନ କରୁଥିଲେ ଏହାପରେ ସୋମନାଥ ମହାପାତ୍ର କ'ଣ କରିଛନ୍ତି ଏହାପରେ ସୋମନାଥ ମହାପାତ୍ର ଘରରେ ଥିବା ସୁଇଚ୍କୁ ଅନ୍ କରିଛନ୍ତି ଘରେ ଆଲୋକର ଉଦ୍ଭାସ ଆଲୋକ ଉଦ୍ଭାସିତ ହୋଇଛି ଆଉ ସେ ତକିଆ ତଳୁ ଏକ ଚାବିଲେତା ବାହାର କଲେ ସେହି ଘରର ଏକ କୋଣରେ ଏକ ଆଇରନ୍ ଚେଷ୍ଟ ରହିଛି ଡ୍ରୟାର୍ ଚେଷ୍ଟ ଅଛି ତାହା ହେଉଛି ତାଙ୍କର ଏକାନ୍ତ ନିଜସ୍ୱ ଏହାର ଚାବି ସେ କେବେ କାହାକୁ କୌଣସି ପରିସ୍ଥିତିରେ ଦେଇନାହାନ୍ତି ସେହି ଡୟାର୍ ଡୟାର୍ ଭିତରୁ ବାହାର କଲେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକ ଫଟୋଗ୍ରାଫ ଅର୍ଥାତ୍ ଅରୁଣର ଗୋଟିଏ ଫଟୋଗ୍ରାଫ ବାହାର କଲେ ଯେଉଁ ଫଟୋଗ୍ରାଫରେ ଅରୁଣଙ୍କର ଚେହେରା ଅତି ଆଦର୍ଶଜଳ ଥିଲା ଏବଂ ପରିଧାନରେ ସେ ଅସହଯୋଗ ଅସହଯୋଗ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ ପିନ୍ଧିଲେ ରାୟବହାଦୁର ହଠାତ୍ ଚମକି ପଡ଼ିଲେ ହାତରୁ ସେ ଫଟୋଗ୍ରାଫଟି ତଳେ ପଡ଼ିଗଲା ମହାପାତ୍ର କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ ତାପରେ ଡ୍ରୟରୁ ବାହାର କଲେ ମେଡ଼ାଲ ଆଉ ସନନ୍ଦପତ୍ର ତାଙ୍କ ଜୀବନରେ ଇଂରେଜମାନଙ୍କୁ ସେବା ଦେଇ ସେ ବହୁ ମେଡ଼ାଲ ଆଉ ସନନ୍ଦପତ୍ରର ଅଧିକାରୀ ହୋଇଛନ୍ତି ଗୋଟି କ ପରେ ଗୋଟିଏ ଇଂରେଜ ସରକାର ତାଙ୍କୁ ମେଡ଼ାଲ ଦେଇ ଚାଲିଛନ୍ତି ତଥାପି ସୋମନାଥ ମହାପାତ୍ର ନିଜର ଚରିତ୍ରରେ କେବେ ପରିବର୍ତ୍ତନ ଆଣିନାହାନ୍ତି ସେ ଯେଉଁ ସନନ୍ଦପତ୍ର ଗୁଡ଼ାଏ ବାହାର କଲେ ସେ ସନନ୍ଦପତ୍ରରୁ ଉଣେଇଶହ ତେଇଶ ମସିହାରେ ବ୍ରିଟିଶ ସରକାର ତାଙ୍କୁ ଯେଉଁ ସନନ୍ଦପତ୍ର ଦେଇଥିଲେ ସେହି ସନନ୍ଦପତ୍ରୁ କାଢ଼ିଲେ ଏବଂ ସେଥିରେ କ'ଣ ଲେଖା ଅଛି ତାହା ପଢ଼ିଲେ କ'ଣ ଲେଖାଯାଇଛି ସେଇ କଥାଟି ମୁଁ ଆପଣଙ୍କୁ କହୁଛି ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କ ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସରକାରଙ୍କୁ ମୁଗ୍ଧ କରିଛି ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ତାପରେ ଡଟ୍ ଡଟ୍ ରହିଛି ଆମେ ସେଇଠି ମନଇଚ୍ଛା ଆମର ଯେଉଁଟା ଆମକୁ ଠିକ୍ ଲାଗୁଛି ଆମେ ତାହା ପୂରଣ କରିପାରିବା ଯେ ଅନୁରକ୍ତି ପାଇଁ ଆପଣ ନିଜର ଜ୍ୟେଷ୍ଠ ପୁତ୍ରକୁ ହତ୍ୟା କରିଛନ୍ତି ରାୟବହାଦୁର ନିଜକୁ ପ୍ରକୃତିସ୍ଥ କରିପାରିଲେ ନାହିଁ ଯେତେବେଳେ ସୋମନାଥ ମହାପାତ୍ର ପଢ଼ିଲେ ସେ ସନନ୍ଦ ପତ୍ରକୁ ତାଙ୍କର ସେହି ପୁତ୍ରର ଚେହେରା ତାଙ୍କ ସମ୍ମୁଖରେ ଉଦୀୟମାନ ହେଲା ତାଙ୍କ ପୁତ୍ରର ସେହି ଅସହଯୋଗୀକାରୀର ପୋଷାକ ତାଙ୍କ ଦେହରେ ତାଙ୍କୁ ଉଦ୍ଭାବସିତ କଲା ତେଣୁ ସେ ପ୍ରକୃତିସ୍ଥ ହୋଇପାରିଲେ ବନ୍ଧୁଗଣ ଯିଏ ଯେଉଁ ଭଳିଆ ପରିସ୍ଥିତିରେ ଥିବ ହଠାତ୍ ଯଦି କିଛି ଗୋଟିଏ ଘଟଣାର ତା ଆଗରେ ଅତୀତ ଘଟଣା ଆଗରେ ତା ଆଗରେ ଉଦ୍ଭାସିତ ହୋଇଯାଏ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଏ କ'ଣ କରିବ କ'ଣ କରି ନ ପାରିବ ସେ କିଙ୍ଗ୍ କର୍ତ୍ତବ୍ୟ ବିମୂଡ଼ ହୋଇଯାଏ ଯାହା ଶ୍ରୀଯୁକ୍ତ ସୋମନାଥ ମହାପାତ୍ରଙ୍କ ଜୀବନରେ ଘଟିଛି ବନ୍ଧୁଗଣ ରାୟବାଦରୁ ନିଜକୁ ପ୍ରକୃତିସ୍ଥ କରିପାରିଲେ ନାହିଁ ତାଙ୍କ ହାତରୁ ଖସି ପଡ଼ିଲା ସେ ସନନ୍ଦପତ୍ର ସେତେବେଳେ ସୋମନାଥ ମହାପାତ୍ର ଥିଲେ ପୁଲିସର ଜଣେ ପୋଲିସ ବିଭାଗର ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ବିଜୟର ପାଟିରୁ ଯେଉଁ ବନ୍ଦେ ମାତାର ସ୍ଲୋଗାନ ତାଙ୍କୁ ସୁବା ଯାଉଥିଲା ଘର ଭିତରୁ ସେ ବାହାରେ ଯେତେବେଳେ ପଟୁଆଡ଼ ନେଇକି ଯାଉଥିଲେ ଜୟ ସ୍ୱାଧୀନ ଭାରତ କି ଜୟ ଯେଉଁ ନାରା ଦେଇକି ଯାଉଥିଲେ ତାଙ୍କର ସେତେବେଳେ ମନେ ପଡ଼ୁଥିଲା ସତେ ଯେପରି ମୋର ପୁତ୍ର ବିଜୟର କଣ୍ଠ ଯେପରି ମୋ ଆଖି ଆଗକୁ ମାଡ଼ି ଆସୁଛି ତେଣୁ ସେ କ'ଣ କରୁଥିଲେ ନା ସିଏ ତାଙ୍କ ପୁତ୍ର କଥା ସେଠି ମନେ ପକାଉଥିଲେ କାରଣ ବିଜୟ ତ ତାଙ୍କରି ନାତି ନା ତେଣୁ ବାପର ସ୍ୱର ସହିତ ପୁଅର ସ୍ୱର ତ ମିଳିଯିବ ତେଣୁ ଏହା ମଧ୍ୟ ତାଙ୍କୁ ଅତ୍ୟନ୍ତ ବିଚଳିତ କରିଦେଉଥିଲା ଧୀରେ ଧୀରେ ବନ୍ଦେ ମାତ୍ରାର ଐକ୍ୟାନ ଧୀରେ ଧୀରେ ଅପସରି ଯାଉଥିଲା ସେ ସମୟରେ ଅରୁଣ ବ୍ରିଟିଶ ବିରୋଧୀ ବକ୍ତବ୍ୟ ଓ କର୍ମକୁ ସୋମନାଥ ମହାପାତ୍ର ବିରୋଧ କରୁଥିଲେ ଯେ ସେ ସମୟରେ ଅରୁଣକୁ ବ୍ରିଟିଶ ସରକାରଙ୍କ ବିରୋଧରେ କୌଣସି କାର୍ଯ୍ୟ ନ କରିବା ପାଇଁ ତାଙ୍କର ପିତା ଶ୍ରୀ ସୋମନାଥ ମହାପାତ୍ର ସର୍ବଦା ବିରୋଧ କରୁଥିଲେ କିନ୍ତୁ ଅରୁଣଙ୍କ ମନରେ ସତ୍ୟାଗ୍ରହୀର ରକ୍ତ ସେ ଦେଶମାତୃକାକୁ ସ୍ୱାଧୀନତା ଦେବେ ଦେଶମାତୃକାର ଉନ୍ନତି କରିବେ ସେଥିପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲେ ସେ ଜାଣିଥିଲେ ଯେ ତାଙ୍କ ବାପା ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି ତେଣୁ ତାଙ୍କୁ ସେ କୌଣସି ପରିସ୍ଥିତିରେ ଏ କାମ କରିବା ପାଇଁ ସୁଯୋଗ ଦେବେ ନାହିଁ ତଥାପି ସୋମନାଥ ମହାପାତ୍ର ପୁତ୍ରଙ୍କୁ ବାରମ୍ବାର ତାଗିଦ୍ କରୁଥିଲେ ଏବଂ କହୁଥିଲେ କ'ଣ କହୁଥିଲେ ଯେ ଅରୁଣ ତୁମେ ଅନ୍ୟାୟ କରୁଛ ସେ ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୋଧରେ ଗୋଟିଏ ପଦ କହୁଥିଲେ ତାଙ୍କ ବାପା ତାଙ୍କୁ ପ୍ରତିରୋଧ କରୁଥିଲେ ତୁମେ ଅନ୍ୟାୟ କରୁଛ ଅରୁଣ ବ୍ରିଟିଶ ସରକାରଙ୍କ ନିକଟରେ ତୁମର ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ ଡଟ୍ ଡଟ୍ ଅର୍ଥାତ୍ ତୁମେ ବ୍ରିଟିଶ ସରକାରଙ୍କୁ ଯେଉଁ ଅନ୍ୟାୟ କରୁଛ ତାଙ୍କ ବିରୋଧରେ ଏହା ତୁମେ ଠିକ୍ କରୁନା ଅରୁଣ କହିଲେ ବାପା ମୋତେ କ୍ଷମା କରନ୍ତୁ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ଯା ଗଳ୍ପର ନିର୍ଯ୍ୟାସ ରହିଛି ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ଭାରତର ପବିତ୍ରତମ ଦାବି ଆପଣ କ'ଣ ଭାରତୀୟ ନୁହଁନ୍ତି ବାପା ବାପା ଆପଣ କ'ଣ ଭାରତୀୟ ନୁହଁନ୍ତି ଏ ଦେଶମାତୃକାକୁ ସ୍ୱାଧୀନତା ଦେବା ପାଇଁ ଆପଣଙ୍କ ମନରେ ଉଦ୍ୟମ ଚେଷ୍ଟା ନାହିଁ ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ ଡଟ୍ଡଟ୍ ଅଛି ଯେ ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ ଏଯାବତ ଯାଇନାହିଁ ତେଣୁ ଏ ହେଉଛି ବାପ ପୁତ୍ର ଭିତରେ କଥୋପକଥନ ଦେଶ ପାଇଁ ଜାତି ପାଇଁ ଦେଶକୁ ଇଂରେଜ ସରକାର ମୁକ୍ତ କରିବା ପାଇଁ ବାପା ସୋମନାଥ ମହାପାତ୍ର ଯିଏକି ଅରୁଣଙ୍କର ବାପା ସେ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କର ସପକ୍ଷରେ ଚାଲୁଥିଲେ ପୁତ୍ର ସର୍ବଦା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଚାଲୁଥିଲେ ଯାହାଫଳରେ ବାପ ପୁତ୍ର ପୁଅ ଭିତରେ ମନାନ୍ତର ମତାନ୍ତର ପ୍ରତି ମୁହୂର୍ତ୍ତରେ ଘଟୁଥିଲା ତା'ପର ଗଳ୍ପର ଆଗକୁ ଆମେ ଜାଣିବା ଯେ ଗଳ୍ପରେ କ'ଣ ମନାନ୍ତର କେମିତି ଘଟୁଛି କ'ଣ ପରିସ୍ଥିତି ଘଟିଛି କି ଅସ୍ୱାଭାବିକ ପରିସ୍ଥିତି ଘଟିଛି ତାହା ଆମେ ଦେଖିବା ତେଣୁ ଏ କଥା ଶୁଣିବା ମାତ୍ରେ ସୋମନାଥ ମହାପାତ୍ର ଚିତ୍କାର କରି କହିଲେ ଅରୁଣ ଏ ହେଉ ମୋର ଆଦେଶ ମୁଁ ଅନ୍ୟାୟ ଆଦେଶ ସ୍ୱୀକାର କରିବି ନାହିଁ ବାପା ତାଙ୍କ ବାପା ତାଙ୍କୁ ସତର୍କ କଲେ ଯେ ତୁମେ ବ୍ରିଟିଶ ସରକାରଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦିଅ ନାହିଁ ଅରୁଣ କିନ୍ତୁ ମାନିବାର ନଥିଲେ ମୁଁ ଅନ୍ୟାୟ ଆଦେଶ ସ୍ୱୀକାର କରିବି ନାହିଁ ବାପା ସୋମନାଥ ମହାପାତ୍ର ଚାବୁକରେ ପ୍ରହାର କରିବାକୁ ଲାଗିଲେ ଯେ ତାଙ୍କ ପୁତ୍ରକୁ ସୋମନାଥ ମହାପାତ୍ର ବ୍ରିଟିଶମାନଙ୍କର ଚାବୁକରେ ତାଙ୍କୁ ପ୍ରହାର କରିବାକୁ ଲାଗିଲେ ତଥାପି ଅରୁଣ ତାଙ୍କ ସ୍ଲୋଗାନରେ କେବେ ପଛଘୁଞ୍ଚା ଦେଇନାହାନ୍ତି ତାଙ୍କ ସ୍ଲୋଗାନରେ କେବେ ସେ ନିରବତା ରକ୍ଷା କରିନାହାନ୍ତି ତାଙ୍କର ତଥାପି ସେ ବାପାଙ୍କୁ କହୁଛନ୍ତି ବାପା ଆପଣ ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି ବାପା ଏହି କଥା ଭିତରେ ବାପ ପୁଅ ଭିତରେ ମତାନ୍ତର ମନାନ୍ତର ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଏହି ସମୟରେ ସୋମନାଥ ମହାପାତ୍ରଙ୍କର ଧର୍ମପତ୍ନୀ ହେମମାଳା ଆସିକି ବାପ ପୁଅଙ୍କ ମଝିରେ ପହଞ୍ଚିଛନ୍ତି ଏବଂ ନିଜର ସ୍ୱାମୀଙ୍କୁ ସତର୍କ କରିବାକୁ କହୁଛନ୍ତି ଏ ତମେ କ'ଣ କରୁଛ ରାୟବହାଦୁର ଚିତ୍କାର କରି ଉଠିଛନ୍ତି ବାହାର କଥାର ମୁଣ୍ଡ ପୂରେଇ ପୁରାଇବା ତୁମର କିଛି ଅଧିକାର ନାହିଁ ତୁମେ ଯାଅ ଘର କଥାରେ ମନ ଦିଅ ଏ ବାହାର କଥାରେ ତୁମର କିଛି ଲାଭ ନାହିଁ ସୋମନାଥ ମହାପାତ୍ର ପୁଣି କହୁଛନ୍ତି ଅରୁଣ ଯାହାର ଦାନା ମୁଁ ଖାଇ ମଣିଷ ହୋଇଛି ତାର ନିମ ଖାରାମି ଅସମ୍ଭବ ଅର୍ଥାତ୍ ମୁଁ ଯାହାର ଦାନା ଖାଉଛି ମୁଁ ତାର ଗୁଣ ଗାଇବି ମୋତେ ଏଥିରୁ କେହି ବଞ୍ଚିତ କରିପାରିବେ ନାହିଁ କାରଣ ମୁଁ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରୁଛି ଆଉ ମୁଁ ବ୍ରିଟିଶ ସରକାରଙ୍କର କଥା ମାନିବି ସରକାରଙ୍କର ନୀତି ନିୟମ ଆଦେଶକୁ ମୋ ମଥାପାତି ସହିବି କାରଣ ମୁଁ ତାଙ୍କର ଦାନା ଖାଉଛି ମୁଁ ତାଙ୍କର ନିମ ଖାରାମି କେବେ ହେବି ନାହିଁ ମୋତେ ଯିଏ ଦାନା ଦେଉଛି ମୁଁ ତା'ର ନିମ ଖାରାମି କେବେ ହେବି ନାହିଁ ଅରୁଣ କହିଲେ କାହାର ଦାନା ଖାଉଛନ୍ତି ବାପା ଆପଣ କାହାର ଦାନା ଖାଉଛନ୍ତି ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି ରାୟବହାଦୁର ପୁଣି ଚିତ୍କାର କରି ଉଠିଲେ ଏ କ'ଣ କହୁଛ ତମେ ଅରୁଣ ଏହି ମୁହୂର୍ତ୍ତରେ ତମେ ମୋ ଘରୁ ବାହାରିଯାଅ ତମେ ହେଉଛ ମୋର ତ୍ୟଜ୍ୟ ପୁତ୍ର ସୋମନାଥ ମହାପାତ୍ରଙ୍କର ଆଦେଶରେ ବିଜୟ ତଟସ୍ଥ ହୋଇଯାଇଛନ୍ତି ଯେମିତି ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଚଉଦ ବର୍ଷ ବନବାସ ଚାଲିଯାଇଥିଲେ ସେହିଭଳି ଅରୁଣ ସେହିଦିନ ଘରୁ ବାହାରକୁ ଯାଇଛି ଆଉ କେବେ ସେ ଘରକୁ ଫେରିନାହିଁ সেই ভৰি দিনে দিনে ৰাতিৰে যেমিতি পটুৱাৰ দিনে আছিলে সেইবিলাক ৰাতিৰে অধৰাতিৰে সোমনাথ মহাপাত্ৰ নিদ কে ভাঙি যায় ভাঙি গলে সেই শুনান জনে সদ্য বিধৱা নাৰীৰ কৰোণ চিতকাৰ এই কথা যেতিয়া এই ক্ৰদন শুনাৰ তাৰবাবে পুত্ৰ বধূ অপৰ্ণাৰ কথা মনে পি যায় কাৰণ যেতিয়া অৰুণৰ দেহা ঘটিলা দেহান্ত ঘটিলা সোমনাথ মহাপাত্ৰ যোগু সেইদিন তৰ বধা হৈ যায় ତେଣୁ ବୈଧବ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବୋହୁ ପ୍ରତି ବେଳେବେଳେ ସୋମନାଥ ମହାପାତ୍ରଙ୍କର ମନରେ ଦୟା ଆସେ ତଥାପି ସେ କହନ୍ତି ମୁଁ କିଛି ଭୁଲ କରୁନାହିଁ ମୁଁ ଯାହା କରୁଛି ଠିକ କରୁଛି ଏ ତାପରେ ପୋଲିସ ସାହେବ ହୁକୁମ ଆସିଲା ଦେଖ ମହାପାତ୍ରେ ଆମେ ଜାଣିଛୁ ଆପଣ ବହୁତ ପରିବାର ଲୋକ ଆପଣ ବହୁତ କାମ କରି ଚାଲିଛନ୍ତି ଆଉ ବହୁତ କାମ ମଧ୍ୟ ଆପଣ କରିଛନ୍ତି ତେଣୁ ଆପଣଙ୍କୁ ଏକ ବିରାଟ ପଟୁଆର ଆସୁଛି କାଲି ଏକ ବିରାଟ ପଟୁଆର ଆସୁଛି ଯେଉଁ ପଟୁଆର କ'ଣ କରିବ କି ଥାନା ଆଉ କଚେରୀକୁ ଘେରାଉ କରିବ ତେଣୁ ସେମାନଙ୍କୁ ସାଫ କରିବାର ଦାୟିତ୍ୱ ହେଉଛି ଆପଣଙ୍କର ତେଣୁ ଆପଣ କୌଣସି କାମରେ ମନା କରିପାରେ କରିନାହାନ୍ତି ଆଉ ଆପଣଙ୍କ କର୍ମ ବି ସବୁ ଠିକ୍ ଠାକ୍ କରନ୍ତି ତେଣୁ ଆମର ବିଶ୍ଵାସ ଅଛି ଆପଣ ଏ କାମ ନିଶ୍ଚିତ କରିପାରିବେ ରାୟବହାଦୁର ସୋମନାଥ ମହାପାତ୍ର

हटौसाली लोक ए चित्कार गर्ुने कि सोमनाथ महापत्रको कथा ध्यान देउन जनता कुहाटु थाए बन्दे मतरम्सम्म जेतु सोमनाथ महापत्रको कथा सत्याग्रही मुणले नै तर लाठीचार्ज हुकुम आसिगला लाठीचार्ज हुनतापि पृष्ठभन्दले नै जाठी माड खाइले मध्य सत्याग्रही सान छ छाडिक जुवा नाराज विशृङित जनता भितरे भिर कुडु अरुण दौडि आसी चित्कार कले ए एठीमाड अन्याय कि आत्मरक्षा अन्याय नुहे बन्दे मतरम् अरुण आसि आउरी स्ान बढैदेले उपरे बेला अपरे ना अत्याचार करा गराहु माड दि अरुण कहिले ए माड हौ अन्याय कि आत्मरक्षा अन्याय नुहे ए आत्मरक्षा अन्याय नुहे तेणु से पे बन्दे मतरम् स्लानी ଆହୁରି ସେ ସ୍ଥାନକୁ ବଢ଼େଇ ଦେଇ ଚାଲିଲେ ଆହୁରି ସତ୍ୟାଗ୍ରହୀଙ୍କ ମନରେ ବଳ ଦେଇ ଚାଲିଲେ ଏହି ସମୟରେ ସୋମନାଥ ମହାପାତ୍ର ବିଚରା କ'ଣ କରିବେ ଚିନ୍ତା କରିପାରିଲେ ନାହିଁ ସେ ଭାବିଥିଲେ ଇଂରେଜ ସରକାରଙ୍କ କାମକୁ ସେ ଅତି ସୁଚାରୁ ରୂପେ ସମ୍ପାଦନ କରନ୍ତି ତେଣୁ ସେ ତାଙ୍କ ପକେଟରେ ରହିଥିବା ପିସ୍ତଲକୁ ଉପରକୁ ଉଠାଇଲେ ସେ କ'ଣ ଭାବିଥିଲେ ସେ ଭାବିଥିଲେ ଫାଙ୍କା ଆୱାଜ କରିବେ ଯେଉଁ ଫାଙ୍କା ଆୱାଜ କଲେ ସତ୍ୟାଗ୍ରହୀମାନେ ଛତ୍ରଭଙ୍ଗ ଦେଇକି ଏଣେତେଣେ ପଳାଇବେ ଯାହାଦ୍ୱାରା ଆଉ ଏଠି ସେମାନଙ୍କର ମେଳି ରହିବ ନାହିଁ କିନ୍ତୁ କ'ଣ ହେଲା ଯେ ରାମ ଯେ ଅରୁଣ କହୁଥାନ୍ତି ଭୟ କର ନାହିଁ ଭାଇମାନେ ହେ ସତ୍ୟାଗ୍ରହୀମାନେ ତମେ କୌଣସି ଭୟ କର ନାହିଁ ଯେ ରାମଚନ୍ଦ୍ର ସମୁଦ୍ରରେ ସେତୁ ବନ୍ଧ କରିବା ପାଇଁ ମା ଦୁର୍ଗାଙ୍କର ଆରାଧନା କରିଥିଲେ ତେଣୁ ଆମେ ଦେଶମାତୃକାର କାମ କରିବା ପାଇଁ ଆମେ ଆଗକୁ ଆସିଛନ୍ତି ତେଣୁ ଆମର ଭୟ କରିବାର ନାହିଁ ଜୀବନକୁ ବାଜି ଲଗାଇବାର ଅଛି ଜୀବନ ଚାଲିଯାଉ ବରଂ ଆମ ଦେଶ ସ୍ୱାଧୀନ ହେଉ ଏ ଇଂରେଜମାନେ ଦେଶରୁ ହଟିଯାଆନ୍ତୁ ଏ ସ୍ଲୋଗାନ ଅରୁଣ ଦେଇ ଚାଲିଛନ୍ତି ଜନତାର କୁହାଟରେ କୁଆଡ଼ୁ ଯେପରି ସତସିଂହର ଗର୍ଜନର ବଳ ଚାଲିଆସୁଥାଏ ସୋମନାଥ ହାତରେ ପିସ୍ତଲ ଫୁଟିଲା ସୋମନାଥ ଚାହିଁ ଭାବିଥିଲେ ସୋମନାଥ ମହାପାତ୍ର ଭାବିଥିଲେ ପାଙ୍କା ଆୱାଜ କରିବେ ହେଲେ କ'ଣ ହେଲା ତାଙ୍କ ବନ୍ଧୁକରୁ ଗୁଳି ବାହାରିଗଲା ଆ ସେ ଗୁଳି ଯାଇକି ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣଙ୍କର ଶରୀରକୁ ଆଘାତ ଦେଲା ସେହି ସ୍ଥାନରେ ରକ୍ତ ଜୁଡ଼ବୁଡ଼ ହୋଇ ତଳେ ପଡ଼ିଗଲେ ଅରୁଣ ଆଉ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଅରୁଣଙ୍କର ସେଇଠି ଥିଲା ପିତା ଆଉ ପୁତ୍ରର ଶେଷ ସାକ୍ଷାତ ତାପରେ ଆଉ କେବେ ପିତାଙ୍କ ସହିତ ଆଉ ତାଙ୍କର ସାକ୍ଷାତ ହେବାର ସୁଯୋଗ ନାହିଁ ସେଇଠୁ ସରିଯାଇଛି ତାପରେ ଦିନ ସୋମନାଥ ମହାପାତ୍ରକୁ ବ୍ରିଟିସରମାନେ ସାବାସ ଉପରେ ସାବାସ ଦେଇ ଚାଲିଲେ ଯେ ମିଷ୍ଟର ମିଷ୍ଟର ମହାପାତ୍ର ଆପଣଙ୍କର ଏଇ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ ଆମ ବ୍ରିଟିଶ ସମ୍ରାଟ ଆପଣଙ୍କର ଏ ଯେଉଁ ତ୍ୟାଗ ଆପଣଙ୍କର ଏ ଯେଉଁ ମହାନ କାର୍ଯ୍ୟ ଏଥିପାଇଁ ଆପଣ ନିଶ୍ଚିତ ପୁରସ୍କୃତ ହେବେ ସେଦିନ ରାତିରେ ଅପର୍ଣ୍ଣାର ହାତରୁ ଭାଙ୍ଗିଗଲା କାଚ ଶଙ୍ଖା ଆଉ ସିନ୍ଦୁର ଚାଲିଗଲା ତେଣୁ ଲକ୍ଷ୍ମୀ ଘରୁ ବିଦାୟ ନେଇଗଲେ ତାପରେ ସେ ସୋମନାଥ ମହାପାତ୍ରଙ୍କ ଘରକୁ ଅର୍ଥ ଆସିଛି ପ୍ରତିପତ୍ତି ଆସିଛି ମର୍ଯ୍ୟାଦା ଆସିଛି କିନ୍ତୁ କ'ଣ ହେଇଛି ନା ମା ଲକ୍ଷ୍ମୀ ନେଇଛନ୍ତି ଚିର ବିଦାୟ ଅର୍ଥାତ୍ ସେ ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଛି ଜୀବନର ଗତ ଏଇ ପଚିଶ ବର୍ଷ ଭିତରେ ନିଜେ ସେ କ୍ଷମା ଦେଇ ଆସିଛନ୍ତି ନିଜକୁ ନିଜେ କ୍ଷମା ଦେଇଛନ୍ତି ସୋମନାଥ ମହାପାତ୍ର ପଚିଶ ବର୍ଷର ଘଟଣା ସେଦିନ ମନେ ପକାଉଛନ୍ତି ଜୀବନରେ ସେ ବହୁତ କିଛି ତ୍ୟାଗ କରିଛନ୍ତି ଜୀବନକୁ ବହୁତ କ୍ଷମା ଦେଇ ଆସିଛନ୍ତି ସେ ତଥାପି କହୁଛନ୍ତି ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ ଦେଖନ୍ତୁ ବନ୍ଧୁଗଣ କ'ଣ କହୁଛନ୍ତି ସୋମନାଥ ମହାପାତ୍ର ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ କିନ୍ତୁ ଅନ୍ୟାୟ ନୁହେଁ महापत्र कम अन्याय कि मो पुत्र मरि सत तापनिटा निर्म बहुत भूल काम गरि सत कि अन्याय कि जुन खाउ गुण गाई सही मोर जो कर्तव्य थियो ठीक सही कर्तव्य गरि मो जा आउँदै जे थाहा त गरि भुल गरि नै म के अन्याय जहाँ गर्दा उचित ता ଏଥିରୁ ଜଣାଯାଉ ଯେ ସୋମନାଥ ମହାପାତ୍ର ଜଣେ ସମ୍ପୂର୍ଣ୍ଣ ଭାବରେ ଡେଡ଼ିକେଟେଡ଼ ମାନେ ବ୍ରିଟିସରମାନଙ୍କର ଅଧୀନରେ ଚାକିରି କରିଥିବା ମହାନ ବ୍ୟକ୍ତି ତାପରେ ରାୟବାଦରୁ ହଠାତ୍ କିଣା ଘର ଭିତରେ ହେମମାଳା ଯେତେବେଳେ ଶଙ୍ଖ ବଜାଇଛନ୍ତି ସେ ଶଙ୍ଖ ଧ୍ୱନିରେ ଚମକି ପଡ଼ିଲେ ଯେ ଦେଖିଲେ ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକାଟିଏ ଉଡ଼ୁଛି ଆଉ ସେଇ ତିରଙ୍ଗା ପତାକା ତଳେ ତାଙ୍କର ପତ୍ନୀ ହେମମାଳା ଦୀପଜାଳି ଶଙ୍ଖଧ୍ୱନି କରୁଛନ୍ତି ଅର୍ଥାତ୍ ସିଏ ଦେଶକୁ ସ୍ଵାଧୀନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଦୀପ ଜାଳି ରାୟ ବାଦରୁ ପାଗଳ ପରି ଦୌଡ଼ିଲେ ସେଠିକି ହେମବାଳାଙ୍କ ପାଖକୁ ଶଙ୍ଖଟା ତାଙ୍କ ହାତରୁ ଛଡ଼ାଇ ନେଲେ କହିଲେ ଏ କ'ଣ କରୁଛ ତୁମେ ହେମବାଳ ଚିତ୍କାର କରି କହିଲେ ମୋତେ ଛୁଆ ନା ତୁମେ ମୋତେ ଛୁଆ ନା ମୋ ଅରୁ ମୋ କୋଳକୁ ଫେରିଆସିଛି ତୁମେ ମୋତେ ଛୁଆ ନାହିଁ ଅର୍ଥାତ୍ ଯଦି ମୋ ପୁଅ ଯେଉଁ ଦେଶ ପାଇଁ ପ୍ରାଣବଳି ଦେଇଛି ଆଉ ଯଦି ସେଇ ଦେଶ ଆଜି ମୋର ସ୍ୱାଧୀନ ହୋଇଯାଏ ତେବେ ମୁଁ ଭାବିବି କ'ଣ ନା ମୋର ଅରୁ ଆଜି ମୋ କୋଳକୁ ଫେରିଆସିଛି ଯେ ମାତୃହୃଦୟ ନା ମାଆ କେବେ ସହିପାରେନି ପୁତ୍ରର ବିୟୋଗ ମାଆ କେବେ ସହିପାରେନି ପୁତ୍ରକନ୍ୟାର ଦୁଃଖ ତେଣୁ ମା'ର ଅନ୍ତର ସର୍ବଦା ବିଗଳିତ ହେଉଥାଏ ଆନ୍ଦୋଳିତ ହେଉଥାଏ ମୋ ପୁଅକୁ କେବେ ଆସିବ ଆଉ ଯେଉଁ ପୁଅ ପାଇଁ ମୋର ଏତେ ଆଜି ଦଶା ତେଣୁ ମୋ ପୁଅ ଯାଇଛି ଆଉ ମୋ ଦେଶଟା ସ୍ଵାଧୀନ ପାଉ କିନ୍ତୁ ସୋମନାଥ ମହାପାତ୍ର ତ ନା ବ୍ରିଟିସରମାନଙ୍କ ଅଧୀନରେ ଚାକିରି କରିଛନ୍ତି ତେଣୁ ସେ ସର୍ବଦା ବ୍ରିଟିସରମାନଙ୍କର ସପକ୍ଷରେ ଯାଉଥିଲେ ତେଣୁ ସେ କେବେ ନିଜ ପୁତ୍ର ଚାଲିଗଲା ପରେ ମଧ୍ୟ ସେ ଅନୁତାପ କରିନାହାନ୍ତି ସେ କହୁଛନ୍ତି ମୋର ସେ ତା ମୋତେ ବହୁତ କଷ୍ଟ ଦେଉଛି ସତ କିନ୍ତୁ ମୁଁ କିଛି ଅନ୍ୟାୟ କରିନି ଯାହା କରିବା କଥା ମୁଁ ତାହା ମଧ୍ୟ କରିଛି ଏହି ସମୟରେ ହେମମାଳା ଭୋ ଭୋ କରି କାନ୍ଦି ଉଠିଲେ ଯେହେତୁ ସୋମନାଥ ମହାପାତ୍ରଙ୍କୁ ବିବାହର ତାଙ୍କର ପଚିଶ ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳିଆ କାନ୍ଦ ସେ କେବେ କାନ୍ଦିନଥିଲେ ଏହି ଥିଲା ତାଙ୍କ ପାଇଁ ସବୁଠାରୁ ଦୁଃଖଦାୟକ ରାୟବହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା ସେ ତିରଙ୍ଗା ପତାକାକୁ କାଢ଼ିକି ସେଠୁ ଫିଙ୍ଗିଦେଲେ ଆଉ ତିରଙ୍ଗା ପତାକା ସ୍ଥାନରେ ଉଡ଼ାଇଲେ ୟୁନିଅନ୍ ଯାକ ଯେଉଁ ୟୁନିଅନ୍ ଜାକ ପାଇଁ ତାଙ୍କର ଏକ ତାଙ୍କର ଜ୍ୟେଷ୍ଠ ପୁତ୍ରକୁ ସେ ଖୁନ୍ କରିଛନ୍ତି ଆଉ ଯେଉଁ ୟୁନିଅନ୍ ଜାକ ପାଇଁ ସେ ପରିବାର ବିରୋଧୀ ହେଉଛନ୍ତି ତଥାପି ସେ କହୁଛନ୍ତି ଏହି ଜାଗାରେ ଏଇଠି ୟୁନିଅନ୍ ଜାକ୍ ହିଁ ଉଡ଼ିବ କିନ୍ତୁ ସେ ତିରଙ୍ଗା ପତକ କାଢ଼ି କହିଲେ ଯେଉଁ ୟୁନିଅନ୍ ଜାକ ପାଇଁ ମୋ ଅରୁକୁ ମୁଁ ଖୁନ କରିଛି ସେ ପତକାର ପତନ ଅସମ୍ଭବ ଦେଖନ୍ତୁ ଏଠି ଯେ ସୋମନାଥ ମହାପାତ୍ର କହୁଛନ୍ତି ଯେଉଁ ପତାକା ଖଣ୍ଡିଆ ପାଇଁ ମୋ ପୁଅକୁ ଖୁନ୍ କରିଦେଇଛି

যোন পতকা প্ৰাণবলী দে সেই পতকা ৰগ যুগকু অমৰ হৈ অৰ্থাৎ এই জাগাৰে তিৰংগা পতা উড়িব দেখ দেখন্ত কি ভাৱনা যে গাল্পিকৰ ভাৱনা কেতিয়া উচ্চ কোটি সুৰেন্দ্ৰ মাহী কেতিয়া উচ্চ কোটি কথা এই বহুত গল্প অঁ এই গল্পৰ গভীৰতা কেতিয়া আপোন দেখন্ত ତେଣୁ ଗଳ୍ପର ଗଭୀରତାରକୁ ଆମେ ପଶିଲେ ଜାଣିବା ଯେ ଗାଳ୍ପିକ କେଉଁ ପରିସ୍ଥିତିରେ କେମିତି ଏ ଗଳ୍ପକୁ ରଚନା କରିଛନ୍ତି ଆଉ ସାମାଜିକ ଆବେଦନ ତାର କ'ଣ ରଖିଛନ୍ତି ତେଣୁ ଯେତେବେଳେ ଆମର ଏଇ ଯେଉଁ ପତାକା ଉତ୍ତୋଳନ ଗଳ୍ପ ରଖାଯାଇଛି ସେଠି ୟୁନିଅନ୍ ଯାକ ଆଉ ତିରଙ୍ଗା ପତାକା ଏଇ ଦୁଇ ପତାକା ଭିତରେ ସଂଘର୍ଷ ଆଉ ଏ ଗଳ୍ପରେ ସୀମିତ କିଛି ନାହିଁ ସେହି ପତାକା ପାଇଁ ଚାଲିଛି ସଂଘର୍ଷ ତା ପରଦିନ ସକାଳ ଯେ ସାରା ରାତି ସ୍ଲୋଗାନ ଦେଇ ସତ୍ୟାଗ୍ରହୀମାନଙ୍କ ସହିତ ବୁଲି ବୁଲି

ইয়ে ক' হ'লে যে আজি ক' ফেৰি ইউনিয় জাকেটি উড়িলা নি আমাৰতো এই আম দে এই তিৰংগা পতকা উড়িব ইউনিয় জে কাই উচিছে বিজু ৰায়বাহুৰ ক'লে দুনিয়া নিমখ হাৰাম হৈ পাৰে বিজু কিন্তু মু নু দ নিমখ হাৰাম হৈ পাৰে বিজু কিন্তু মু নু অৰ্থাৎ মু ব্ৰিটিছৰ ব্ৰিটিছ চৰকাৰ অধীনত চাকি কৰোঁ যোন ব্ৰিটৰ দানা খাওঁ ଯେଉଁ ବ୍ରିଟିଶ ସରକାର ଋଣ ଖାଉଛି ମୁଁ ସେଇ ବ୍ରିଟିଶ ସରକାରଙ୍କ ସପକ୍ଷରେ କାମ କରିବି କାରଣ ମୁଁ କେବେ ନିମଖ ହାରାମ ହୋଇପାରିବି ନାହିଁ ବିଜୁ ଏ ଦୁନିଆ ନିମଖ ହାରାମ ହୋଇପାରେ କିନ୍ତୁ ମୁଁ ନୁହେଁ ସୋମନାଥ ମହାପାତ୍ର କେବେ ନିମଖ ହାରାମ ହୋଇପାରିବ ନାହିଁ ବିଜୁ ଦୃଢ଼ କଣ୍ଠରେ ମଧ୍ୟ ପ୍ରତିବାଦ କରିଛନ୍ତି ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ ଏ ହେଉଛି ଆମ ଦେଶ ଏଠି ଆମ ପତାକା ଉଡ଼ିବ ତିରଙ୍ଗା ପତାକା ଉଡ଼ିବ ଏ ୟୁନିଅନ୍ ଯାକ ପାଇଁ ଏଠି ସ୍ଥାନ ନାହିଁ राबहादुर कहिले अल्ब त उडिब मञ्चिया जा मुडियो ए घर मोर मोर जा इच्छा मु ता करिवी ए घरे मु युनियन जाक पतकाटा को झाँपि नबा पई जेतले विजय कस आमर विजय कहिले ए देश हौ एठी ब्रिटिश ए पई स्थान नै अर्थात विजय डायरेक्टली डाइरेक्टली जे ମୋର ଜେଜେ ଅର୍ଥାତ୍ ସୋମନାଥ ମହାପାତ୍ର ଜଣେ ହେଉଛନ୍ତି ଗୋଲାମ ବ୍ରିଟିଶ ସରକାରଙ୍କ ଗୋଲାମ ବ୍ରିଟିଶ ସରକାରଙ୍କର ଗୋଲାମୀ କରି ନିଜ ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ ଏମାନେ ପଛଗୁଞ୍ଚା ଦେଉଛନ୍ତି ଏହା କହିବା ଭିତରେ ଏ ସୋମନାଥ ମହାପାତ୍ରଙ୍କ ହାତରୁ ବିଜୟ ୟୁନିଅନ୍ ଯାହାକୁ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ତେଣୁ ଜେଜେ ଆଉ ନାତି ଦୁଇ ଜଣଙ୍କ ଭିତରେ କ'ଣ ହେଇଛି ନା ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେଉଁ ଅସ୍ୱାଭାବିକ ପରିସ୍ଥିତି ବେଳେ ବିଜୟ ହାତରେ ଠେଲି ଦେଇଛି ତାଙ୍କ ଜେଜଙ୍କୁ ଜେଜ ସିଡ଼ିଏ ଗଡ଼ି ଗଡ଼ି ଯାଇ ତଳ ମହଲ ତଳ ଚଟଣାରେ ପଡ଼ିଛନ୍ତି ଉପର ମହଲାରୁ ଯେତେବେଳେ ସୋମନାଥ ମହାପାତ୍ର ପଡ଼ି ବିଜୟ ଠେଲି ଦେଇଛନ୍ତି ପାଚରେ ଗଡ଼ି ଗଡ଼ି ତଳେ ଆସି ପଡ଼ିଛନ୍ତି ସେତେବେଳେ ତଳେ ପଡ଼ିଲା ପରେ ତାଙ୍କର କାନ ଆଉ ମୁହଁ ଫାଟିକି ରକ୍ତର ସୁଅ ଛୁଟିଛି ସୋମନାଥ ମହାପାତ୍ର ପଡ଼ିଯାଇଛନ୍ତି ରକ୍ତରେ କାନ ଆଉ ମୁହଁରୁ ରକ୍ତର ଧାର ଚାଲିଛି ବିଜୟ ଦେଖିଲେ ଏ ପରିସ୍ଥିତି ତାପରେ ତାଙ୍କର ଜେଜ ତାଙ୍କ ରକ୍ତର ଜେଜେନା ତାଙ୍କ ଜେଜଙ୍କ ଉପରେ ଶୋଇ ଗଡ଼ି ପଡ଼ିଲେ ତାଙ୍କ ପାଖରେ ଅପରାଧୀ ସ୍ୱରରେ ଡାକିଲେ ଜେଜେ ସୋମନାଥ ମହାପାତ୍ର କ୍ଷୀଣ ସ୍ୱରରେ ଉତ୍ତର ଦେଲେ ତୋତେ ଆଶୀର୍ବାଦ କରୁଛି ରେ ବିଜୁ ତୋତେ ମୁଁ ଆଶୀର୍ବାଦ କରୁଛି ମୁଁ ଏବେ ବେଶ୍ ଶାନ୍ତିରେ ମରିପାରିବି ମୁଁ ବେଶ୍ ଶାନ୍ତିରେ ଏଥର ମରିପାରିବି ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜକୁ ମଧ୍ୟ ଆଘାତ କରିଛୁ ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ରଙ୍ଗ ଛାଡ଼ିଯିବ ତା'ର ତଥାପି ତୋ ପତକାର ଜୟ ହେଉ ତୋ ପତକାର ଜୟ ହେଉ ହେମମାଳା ଏହି କଥା କହିଛନ୍ତି ସେ ମୁମୂର୍ଷୁ ଅବସ୍ଥାରେ ତାଙ୍କ ଆଖି ବନ୍ଦ ହେଇଯାଇଛି ଯେ ସୋମନାଥ ମହାପାତ୍ରଙ୍କୁ ଦୁଇଜଣ ଚାକର ଆସି ତାଙ୍କୁ ମୁମୂର୍ଷ ରାୟ ବାଦକୁ ଟେକି ଉପର ମହଲାକୁ ନେଇଯାଇଛନ୍ତି ଆଉ ସେଇଠି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି ତେଣୁ ବିଜୟ କ'ଣ କରିଛନ୍ତି ଯେ ଅପରାଧୀର ଲକ୍ଷ୍ୟ ନେଇ ଅପରାଧୀର ନିଜକୁ ଅପରାଧୀ ଭାବି ଚାହିଁଛନ୍ତି ସେଇ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଭାଦ୍ର ମାସ ଆକାଶରେ ଯେପରି ମେଘହୀନ ଆକାଶରେ ଯେପରି ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି ଫରଫର ଉଡ଼ୁଛି ଦେଶର ପରାଧୀନତାକୁ ସେଇଠି ଶେଷ କରିଦେଇଛନ୍ତି ଆମ ଦେଶରେ ତିରଙ୍ଗା ପତାକା ଉଡ଼ିଛି ତେଣୁ ଏ ଯେଉଁ ଗଳ୍ପ ଏ ଗଳ୍ପର ଭାବନା ଅତି ଉଚ୍ଚକୋଟୀର ଭାବନା ତେଣୁ ଦେଖ ଯେ ଗୋଟିଏ ପରିବାରରେ ଘଟିଛି ଯେ ସୋମନାଥ ମହାପାତ୍ର କିପରି ନିଜ ଚରିତ୍ରର ପରିବର୍ତ୍ତନ କରିନାହାନ୍ତି ସେ ଏଠି ପାଠ ସମାଜକୁ ଦେଖାଇ ଦେଇଛନ୍ତି ତମେ ବି ଯାହା କର ଦେଶ ପାଇଁ କର ଆଉ ଯାହା ବି କରୁଛ ତୁମେ ଡେଡ଼ିକେସନ ଏହିକି କର ତମର ସବୁ କାମରେ ତ୍ୟାଗ ରହୁ ତୁମ ସବୁ କାମରେ ଉଚ୍ଚ ଭାବନା ରହୁ ଆଉ ଦେଶ ମାତୃକାର ସେବା କରିବା ପାଇଁ ତୁମେ ସମସ୍ତେ ଶପଥ ନିଅ ଏହି ପତାକା ଉତ୍ତୋଳନ ଗଳ୍ପରେ ସୋମନା ସୋମନାଥ ମହାପାତ୍ରକୁ ବି କହୁଛନ୍ତି ଆରେ ବିଜୁ ଇଏ ପତକା ଖଣ୍ଡେ ରଙ୍ଗୀନ କନା କେବେ ଆର ରଙ୍ଗ ଉଡ଼ିଯିବ କିଏ କହିପାରିବ ଆଉ ସେଇ ରଙ୍ଗୀନ କନା ପାଇଁ ତୁ ତୋର ବୁଢ଼ା ଜେଜେକୁ ଆଜି ଆଘାତ କରିଛୁ ଆଉ ମୁଁ ତଥାପି ତୋତେ ଆଶୀର୍ବାଦ କରୁଛି ରେ ବିଜୁ ତୋ ପତାକାର ଜୟ ହେଉ ତୋ ପତକାର ଜୟ ହେଉ ଏହା କହିକି ସୋମନାଥ ମହାପାତ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଛି ତେଣୁ ଏଇ ଗଳ୍ପରୁ ଆମେ କ'ଣ ଜାଣୁଛନ୍ତି ଯେ ଆମେ କ'ଣ କରିବା ଯେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର ଏଠା ଆମେ ମୂଳରୁ ଜାଣିଛନ୍ତି ଏ ବାବଦରେ ଆମେ ଜାଣିଛନ୍ତି ବିଭିନ୍ନ ସଭା ସମିତିରେ ଏ କଥା ଆମେ ଶୁଣୁଛନ୍ତି ତେଣୁ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାରକୁ ଏ ଗଳ୍ପରେ ସୋମନା କାଳ୍ପିକ ସୁରେନ୍ଦ୍ର ମହାନ୍ତି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ପାଠକ ସମାଜକୁ ଅତି ସୁନ୍ଦର ଭାବରେ ଭେଟି ଦେଇଛନ୍ତି ଯେଉଁ ଗଳ୍ପ କି ଆପଣମାନଙ୍କର ଆଗକୁ ଆଗକୁ ବହୁତ କାମରେ ଆସିବ ତେଣୁ ବନ୍ଧୁଗଣ ଏ ଗଳ୍ପକୁ ଆମେ ଏଇଠି ଶେଷ କରିବା ଆଉ ଶେଷରେ ମୋର ଗୋଟିଏ ବିନମ୍ର ଅନୁରୋଧ ରହିଲା যে মোৰ চেনেল টি আপোন দেখিব ভৰপূৰ মন ধ্যান কৰি দেখিব মোৰ প্ৰগতি পথে ওড়িয় চানেল কু আপোন বিনম্ৰ অনুৰোধ সবসক্ৰাইবটিকে কৰোঁ যেতিয়া আপোনাৰ সবসক্ৰাইব কৰিব আপোনাৰ মোৰ সৈতে যুক্ত হৈ ৰবে মই যেতিব যা নোৱাৰ নূ ভিডিঅ' অপলোড কৰি তাৰ কথা আপোনাৰ পাইপাৰিব তাৰ নোটিফিকেচন আপোনাৰ পাখু চলি যাব আৰু আপোনাৰ ମୋର ବହୁତ ଆଶା ଆଉ ଆକାଂକ୍ଷା ପୂରଣ ହେବ ବୋଲି ମୋର ଆଶା ଆପରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବହୁତ କରିବି ଯେଉଁଟାକି ଆପଣଙ୍କ କାମରେ ଆସିବ ତେଣୁ ଏ ପ୍ରଗତି ପଥେ ଓଡ଼ିଆ ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୋର ନିବେଦନ ରହିଲା ଜୟ ଜଗନ୍ନାଥ